नमस्कार अगस्त बिग ब्रेकिंग को आपन को स्वागत करछु मु दुर्गा आशीष वर्तमान न जहां बड़ा खबर जे जदुपुर नयागढ़ जदुपुर पांच वर्ष झी नाबालिका हत्या घटना रे चार्जशीट फाइल करी एसआईटी ये गत कालीर खबर एवं आमे आज सका देखु किंतु बड़ कथा ए जो चार्जशीट को लेकिन गोटे नोट एवं भाइराल हो विभिन्न गणमाध्यम ताकू प्रसारित करुँचंती चार्जशीट रे कौन उल्लेख कर देखाई दौची ये हूँ से भाइराल मेसेज ए भाइराल मेसेज यह शो करुच्ची कौन कौन चार्जशीट रही चार्जशीट न पृष्ठर बोली भी एल्लेख रोचे किंतु बड़ कथा जे अकॉर्डिंग टू सोर्सेस लिखा जाऊँ तले ये कौन लिखा पढ़ीदे एस आई टी सोर्सेस कन्फर्म दैट द चार्जशीट वाज सबमिटेड टू द कोर्ट एट नयागढ़ यस्टरडे बट रिफ्यूज टू रिवील द डिटेल्स ऑफ द सेम ताहले ये मेसेज किए भाइराल कला ए नोट किए प्रिपेयर करी यार स्पष्टीकरण देवे कि एस आई टी मुख्य अरुण बोथ्रा ये विभिन्न गणमाध्यम चल किंतु जेपर्यंत ये सोर्स ये नोट एस आई टी रोली कन्फर्म होनी ऑफिशियली से पर्यंत ये खबर आम पाई खबर नुह कारण यार ऑथेंटिसिटी नहीं कि प्रश्न उठू जे ये किए करी एक्जाक्टली ये घटना घटी हाइकोर्टे हाइकोर्टर गोटे नोट आसला गोटे नोट भाइराल है जो थी कहगला जे रेप सीमेंट मिली सेटा भी गोटे भाइराल मेसेज था आउ ये भी गोटे भाइराल मेसेज यार ऑथेंटिसिटी कौन ये स्पष्ट करंतु एस आई टी मुख्य अरुण बोथ्रा ये किए भाइराल कला ये सोर्स ये इनफर्मेसन केमी सामना को आसला ये सांघातिक कथा ये आगुरी एमती पुणी एक कथे किए भली कथा करेला या पछरे कहीं ये षड़ एस आई टी मुख्य अरुण बोथ्रा यार स्पष्टीकरण देवे कि आउ एथिरे जहाँ उल्लेख करा जाइछि जदि भी एटा सत होइथाय ताहाले ये अरुण बोथ्रांकर जामुकोली गपर पार्ट टू एक कथा मु कहूछि एथिरे जहाँ उल्लेख करा जाइछि एथिरे जहाँ उल्लेख करा जाइछि सेटा गोटे गोटे करके मु आपनकु पढ़ेकि सुनैबी किंतु यार ऑथेंटिसिटी कौन एटा ऑफिशियल वर्जन कि एसआईटी रो एसआईटी एटा वायरल करैछि कि किए वायरल करैला ए सोर्स किए ये सोर्स ए जो मेसेज आसला अन्य गणमाध्यम जोटा चलाउछंती तार सोर्स कौन स्पष्टीकरण रखंतु अरुण बोथ्रा ये सतना मिछ स्पष्ट करंतु सेतेबेले भी आपण स्पष्टीकरण दे नथिले ता माने जानी सुनी ए भली करा जाउछि एसआईटी जानी सुनी कि करूछि एठी देखंतु जहां लेखा जाइछि जे अकॉर्डिंग टू द सोर्सेस चार्जशीट सेज दैट इन्वेस्टिगेशन हैज रिवील्ड दैट द सीमेन ऑफ ए मेल पर्सन वाज डिटेक्टेड ऑन द अपर पार्ट ऑफ द फ्रॉक ऑफ द डिसीज्ड बाय द एक्सपर्ट आर स्टेट एफएसएल भुवनेश्वर हेंस इट वाज डिड्यूस्ड दैट दिस वाज ए केस ऑफ रेप एंड मर्डर एंड देयर इज इन्वॉल्वमेंट ऑफ ए मेल अक्यूज्ड इन द केस ए जो कथा आसुची सीमेन रो जे फरी फ्रॉक रु सीमेन मिलिथिला आउ ए सीमेन प्रकृतरे कहार कारण स्टेट फोरेन्सिक लैब आगुरु कही ओपिंड करहबनी ग्रुपिंग करहबनी कहार सीमेन जदि सीमेन कहार ग्रुपिंग करहबनी ताल से अभियुक्त नाबालक दोषी बोली केमी प्रमाणित करेंगे ये बड़ कथा आहरी से जो इम्पोर्टाट पार्ट को मुझक दौर अकॉर्डिंग टू द चार्जशीट एलिगेशन ऑफ नॉन रिकवरी ऑफ सम बोन्स एंड यूज ऑफ केमिकल ओवर द डेड बॉडी ऑफ विक्टिम्स हैज बीन रूल्ड आउट ड्यूरिंग द इन्वेस्टिगेशन आफ्टर मेकिंग क्वेरी टू FMTSCB मेडिकल कॉलेज हॉस्पिटल कटक इट वाज ओपेंड एज फॉलोज द बॉडीली डिस्क्रिप्शन इन PM रिपोर्ट एंड आवर ऑब्जर्वेशन ऑफ फोटोग्राफ्स डज नॉट शो एनी एविडेंस टू सजेस्ट यूज ऑफ केमिकल सब्सटेंस माने केमिकल यूज हैनी बोली कहा जाउची जदि केमिकल व्यवहार हैनी ताहले बॉडी डिकम्पोज्ड हैला आउ किछि जणा पड़िलानी एते जल्दी गलित हो गला केमिति ये प्रश्न द्वितीय कथा देखंतु The body remains at the advanced stage of decomposition to the state of skeletonization. The soft tissue has decayed and transformed into polluted masses as advanced decomposition has destroyed anatomically identity of individual organs. It is beyond scientific feasibility in a routine process of autopsy to opine whether any organ has been removed prior or immediately after the death. अर्थात एटा कुहा जाय पारिबनी जे मृत्यु पूर्वरु बा मृत्यु परे कौन सी अंग बा बॉडी पार्ट्स को रिमूव करा जाई छी कि अर्थात
अंग तस्करी आशंका को एड़ाई दि जापरि कारण ये तो स्पष्ट लिखा जाइए जे इट इज बियॉन्ड साइंटिफिक फिजिबिलिटी इन ए रूटीन प्रोसेस ऑफ ऑटोप्सी टू ओपिन व्हेदर एनी ऑर्गन हैज बीन रिमूव्ड प्रायर और इमीडिएटली आफ्टर दि डेथ डेथ पूर्वरु बा परे ऑर्गन बा बॉडी पार्ट से बाहर करा जाइछि एटा को प्रमाणित करी पारि करा जाय पारिबनि बा निर्दिष्ट सिद्धांत रे पहुंचि पारिबो नाही ये बड़ कथा आउ कोन लेखाइ छि मु पढ़ी दउछि ऑटोप्सी रिपोर्ट मेंशंस अबाउट द स्किल फाउंड सेपरेटेड फ्रॉम द बॉडी एंड ऑल द रेस्ट पार्ट ऑफ द बॉडी वर फाउंड अदर टू ईच अदर बाय वेरी लेस अमाउंट ऑफ सॉफ्ट टिश्यूज हेंस इट शोज दैट द एंटायर बोनी स्ट्रक्चर वाज अवेलेबल एट द टाइम ऑफ ऑटोप्सी पूरा स्ट्रक्चर थिला बोली ऑटोप्सी बेले एथिरे कुहा जाउछि किंतु र परिर बापा मा कहिले आठ दस खंड हाड़ ही मिलला एवं सेठी अशोक साहू ही थिले ताहाले ये जामुकोली गप पार्ट टू की आहुरी इंपोर्टेंट पॉइंट को लिखाई देखंतु द प्रोसेस ऑफ डिकम्पोजिशन एंड डिकेज ऑफ डेड बॉडी इज अ नेचुरल प्रोसेस फ्रॉम 5 डेज ऑन आवर कलेक्टिव एनालिसिस एठी मोटामोटी जा कुआ जाउची जे 9 दिन भितरे डेड बॉडी डिकम्पोज हेबो डेड बॉडी डिकम्पोज हेबो एवं एटा साइंस कहउची एवं माटी रे एटा मिसिबो किंतु बड़ कथा हेउची जे बॉडी डिकम्पोज हेबो किंतु किछि स्मेल हेबोनी बॉडी डिकम्पोज हेबो किंतु कुकुर भी सेठ की जीवनी बॉडी डिकम्पोज हम सगुणा कुकुर कहीं जीवन से घ्राण शक्ति अधिक ये साइंस कहूँ ताहले बॉडी डिकम्पोज होगा गंध हलानी कुकुर सगुणा कहीं जापारे ये सत ना ये जामुकोली गपर पार्ट टू अरुण बोथरा स्पष्ट करतु जे ए भाइराल मेसेज यार स्पष्टीकरण दिंतु जे ये सत ना मिछ जदि सत ताहले ये तो जामुकोली गप पार्ट टू ये आउ गोटे जिनस मुझे देखिए कौन लिखाई दे फर्दर द सीसीएल अल्सो कन्फेस्ड माने जो नाबालक अभियुक्त नाबालक हिज गिल्ट बिफोर द एक्सपर्ट ऑफ लाइट डिटेक्शन डिविजन हुच हैज बीन रिकॉर्डेड इन ऑडियो विजुअल मोड ए पेन ड्राइव कंटेनिंग द ऑडियो विजुअल क्लिप ऑफ द कन्फेशन मेड बाय द सीसीएल हैज अल्सो बीन सबमिटेड टू द कोर्ट ये कौन लिखाई देखु एक्सपर्ट रिपोर्टेड दैट द सस्पेक्ट ड्यूरिंग द इंटरेक्शन कन्फेस्ड अबाउट द मर्डर ऑफ डिसीज्ड on 14/7/2020 by throttling after rape and he was inspired to do so on watching porn videos from internet on the mobile phone of his sister during previous night ye question throttling after rape kintu apana mone pakantu arun bothra kon kahithile press meet re daya kari jodi se part achi tike darshak janiya darkar je ye jamukoli gopara satata kon eti kon lekha aichi eti lekha aichi je 14/7/2020 re थ्रोटलिंग आफ्टर रेप एंड ही वाज इंस्पायर्ड माने रेप कला परे तंटी चिपी देला रेप कला परे हत्या कला किंतु अरुण बोथरा की गप कहिथिले अरुण बोथरा कहिले जे प्रथमे से हत्या कला आउ ता परे ताकु रेप उद्यम करथिला एक कथा अरुण बोथरा प्रेस मीट रे कहिथिले एक कथा अरुण बोथरा प्रेस मीट रे कहिथिले तारा प्रमाण भी मु आपनकु सुनै देबी अरुण बोथराकर से वर्सन ताले एक के ए तो तालमेल ना द्वितीय कथा जो जे पोर्नोग्राफी वीडियो देखुला आज्ञा कलकाटार सेंट्रल फोरेन्सिक लैब मोबाइल फेरे देची डाटा किसी रिट्राइव करहबनी डाटा किसी मिलबनी ताहले केमिति प्रमाणित करिवे केमिति प्रमाणित करिवे जे 13 जुलाई राति सारा पोर्नोग्राफी देखुला चाइल्ड पोर्नोग्राफी देखुला अभियुक्त नाबालक शुणि दिंतु से दिन अरुण बोथरा कौन कही रेप को लेकिन शुणु शुणु आम एस आई टी रो प्रेस कॉन्फ्रेंस रे वेरी क्विकली मु किसी ब्रीफ फैक्ट्स आपण कह जो काली आम से कहलु घटनास्थल रे एक केस जो जतपुर गाँव में गोटे माइनर झीओर मर्डर केस रुजू होता से आम सक्सेसफुली क्रैक कर वन पर्सन नेमली सरोज सेठी से गाँव जड़े पिला अरेस्ट कराई काली कोर्ट फरवर्ड करागला पोक्सो कोर्ट रे और तारो हमें रिमांड मांगी छु आज बोधे रिमांड ऑलरेडी हमको मिल जाए पलि आसली एपटे आम टीम से अच्छा तो तारो रिमांड हमें पाई जाइछु तारो वर्तमान जो काली भी मुँह कहली ही इज दि मेन एक्यूज
ନିହାତି ଏବେ ଶୁଣନ୍ତୁ ଏଇ ଚାର୍ଜସିଟ୍କୁ ନେଇକି ଯେଉଁ ଚାର୍ଜସିଟ୍ ଆସୁଛୁ ଏବଂ ପ୍ରକୃତରେ ଏ ତଦନ୍ତକୁ ନେଇକି କ'ଣ କହୁଛନ୍ତି ପରିବାର ବାପା ମା' ଟିକେ ଶୁଣିଦିଅନ୍ତୁ। ସେଟା ତ ଆମେ ଜାଣିନୁ କି ଆମକୁ ସେ ବିଷୟରେ କିଛି ଜଣେଇ ନାହାନ୍ତି, ଆଉ ସିଏ କ'ଣ ଜଣେ ରିପୋର୍ଟ ଦେଇଛନ୍ତି କ'ଣ ନାହିଁ ସେଇଟା କୋର୍ଟ ତା ସେ ନିଷ୍ପତ୍ତି କରିବେ ଏବଂ ସେଇଟା ସେ ହାଇକୋର୍ଟକୁ ଜଣେଇବେ। ଆଉ ଆମେ ତ ସୁପ୍ରିମକୋର୍ଟ କରିଛୁ, ସିବିଆଇ ତଦନ୍ତ ଆମେ ଦାବି କରୁଛୁ, ସିବିଆଇ ଆସିଲେ ହିଁ ନିରପେକ୍ଷ ତଦନ୍ତ, ଯେହେତୁ ମନ୍ତ୍ରୀଙ୍କର ଏଥିରେ ସମ୍ପୃକ୍ତି ରହିଛି ସେଥିପାଇଁ ଇଏ ଅଲଗା ମୋଡ଼ ବଦଳେଇଛନ୍ତି, ଆଉ ସେଇ ଅନୁସାରେ ସେ ରିପୋର୍ଟ ଦେଇଥିବେ ଯାହା ଆମେ ଜାଣିପାରୁଛୁ। କିନ୍ତୁ ଆମେ ସେଥିରେ ଏକମତ ହେବୁ ନାହିଁ କି ଆମ ପରିକି ଯିଏ ମାରିଛନ୍ତି, ଯେଉଁମାନେ ଅଙ୍ଗ ତସ୍କରୀ କରିଛନ୍ତି, ସେ ରାକେଟ୍ଟା ଧରାହେଉ ଏବଂ ସେମାନଙ୍କୁ ଉପଯୁକ୍ତ ଦଣ୍ଡବିଧାନ କରାଯାଉ ଏବଂ ସିବିଆଇ ତଦନ୍ତ ହେଉ। ସେ କ'ଣ ଚାର୍ଜସିଟ୍ ଦେଲେ କ'ଣ ନାହିଁ ଆମେ ତ କିଛି ଜାଣିନୁ ସେ ବିଷୟରେ, ସେ କ'ଣ ଦେଲେ ନଦେଲେ ବି ସେଥିରେ ଆମର କିଛି ଜାଏଜ ନାହିଁ। ଆମେ ସୁପ୍ରିମକୋର୍ଟ କରୁଛୁ ସିବିଆଇ ତଦନ୍ତ ପାଇଁ, ସିବିଆଇ ତଦନ୍ତ ପାଇଁ ହିଁ ଆମେ ସବୁବେଳେ ଚାହିଁବୁ, ସିବିଆଇ ତଦନ୍ତ ହେଉ, ନିରପେକ୍ଷ ଭାବେ ତଦନ୍ତ ହେଇ ପ୍ରକୃତରେ ଯିଏ ଆସାମି ତାକୁ ଫାଶୀ ଖୁଣ୍ଟରେ ଝୁଲାଯାଉ। ଆଉ ଇଏ ଯେଉଁ ତାମସା କରୁଛନ୍ତି ଏଇଟା ସିଏ କ'ଣ କରୁଛନ୍ତି କ'ଣ ନାହିଁ ସିଏ କରିଥିବେ, ତାଙ୍କ କଥାରେ ଆମର କିଛି ଜାଏଜ ନାହିଁ। ଆମେ ଚାହିଁଛୁ ସିବିଆଇ ତଦନ୍ତ ହେବା ପାଇଁ, ଆଉ ସିବିଆଇ ତଦନ୍ତ ହିଁ ହେଉ। ଇଏ ତାମସା କରୁଛନ୍ତି, ଆମେ ସିବିଆଇ ତଦନ୍ତ ଡିମାଣ୍ଡ କରୁଛୁ। ଏବେ ଅରୁଣ ବୋଥ୍ରା ଏ ସ୍ପଷ୍ଟୀକରଣ ଦିଅନ୍ତୁ ଯେ ଭାଇରାଲ ମେସେଜ କ'ଣ, କିଏ ଭାଇରାଲ କଲା, ୟାର ସୋର୍ସ କ'ଣ, ଇଏ ସତ ଉପରେ ଆଧାରିତ ନା ଇଏ ମିଛ, ତାହେଲେ ପୁରୁଣା ଯାହା କରିଥିଲେ ସେତେବେଳେ ବି ଆପଣ ଚୁପ୍ ରହିଲେ, ଏବେ ବି ଚୁପ୍। ଆମ ସହିତ ଯୋଡ଼ି ହୋଇଛନ୍ତି ନୟାଗଡ଼ର ଆର୍ଗସ୍ ପ୍ରତିନିଧି ଶିବରାମ। ଶିବରାମ, ଆଜି ଚାର୍ଜସିଟ୍ ଫାଇଲ୍ ହୋଇଥିଲା, ଆପଣଙ୍କ ପାଖରେ ତଥ୍ୟ କ'ଣ ଅଛି? ଚିଲଡ୍ରେନ୍ସ କୋର୍ଟରେ କେତେ ପୃଷ୍ଠାର ଚାର୍ଜସିଟ୍, କିଛି ସୂଚନା ଆପଣଙ୍କୁ ମିଳୁଛି କି? କାରଣ ଏଠି ଯାହା ଦର୍ଶାଯାଉଛି ଯେ 9 ପୃଷ୍ଠାର ଚାର୍ଜସିଟ୍ ବୋଲି। ଆଜି ମଧ୍ୟ ଯାହା ଦେଖିଥିଲେ ଆଜି ମଧ୍ୟ କୋର୍ଟ ବନ୍ଦ ରହିଛି, ତେଣୁ ଗତକାଲି ସମୟରେ ଏସ୍ଆଇଟି ପକ୍ଷରୁ ଚାର୍ଜସିଟ୍ ଦାଖଲ କରିଛନ୍ତି, ତାଠାରେ ସୂଚନା ମିଳିଥିଲା ଏବଂ ଏହି ସୂଚନା ଆଧାରରେ ଆମେ ଯେତେବେଳେ ପଚାରିବାକୁ କାହିଁକି ଉଭୟ ପକ୍ଷଙ୍କର ଓକିଲ ଯେଉଁ ଏସ୍ଆଇଟି ପକ୍ଷରୁ ସିଏ କେସ୍ ଲଢୁଛନ୍ତି, ସରକାରୀ ଓକିଲ ଏବଂ ଯିଏ ଅଭିଯୁକ୍ତ ନାରାୟଣଙ୍କ ପକ୍ଷରୁ କେସ୍ ଲଢୁଛି, ଉଭୟ ପକ୍ଷରୁ ଓକିଲ ଆମ ପାଖରେ ଘୋଷଣା କରିଥିଲେ ଯେ ତାଙ୍କ ପାଖରେ ଏପର୍ଯ୍ୟନ୍ତ ଯେଉଁ ଚାର୍ଜସିଟ୍ ଯାହା ଫାଇଲ୍ ହେଇଛି, ଯାହା ଚାର୍ଜସିଟ୍ ଏସ୍ଆଇଟି ଫାଇଲ୍ କରିଛି, ଯାନ୍ତ୍ରିକ ତ୍ରୁଟି ରହୁଛି, ଅଡିଓ କ୍ଲିୟର ହଉନି, ମୁଁ ଆସିବି ଆପଣଙ୍କ ପାଖକୁ। କିନ୍ତୁ ଏବେ ନେବି ରଞ୍ଜିତ ଦାସ ଅଛନ୍ତି ବରିଷ୍ଠ ଆଇନଜୀବୀ ଯେ ପରି ଆନ୍ଦୋଳନ ସହିତ ବି ଜଡିତ। ରଞ୍ଜିତ ବାବୁ, ଏଇ ଯୋଉ ଚାର୍ଜସିଟ୍ କଥା କୁହାଯାଉଛି, ଗୋଟେ ମେସେଜ ଭାଇରାଲ ହଉଛି ଏବଂ ତାର ସୋର୍ସ କିଛି ଜଣା ନାହିଁ, କୁହାଯାଉଛି ସୋର୍ସ ବୋଲି, ଆଉ ସେଥିରେ ଯାହା ଯାହା ଉଲ୍ଲେଖ କରାଯାଉଛି ଆପଣ ଶୁଣିଥିବେ, ଲାଗୁଛି ଯେ ଇଏ ଜାମୁକୋଳି ଗପ ପାର୍ଟ ଟୁ, କାରଣ ସେଠି କୁହାଯାଉଛି ଯେ ଡେଥ୍ର ପୂର୍ବରୁ ବା ପରେ ବଡି ପାର୍ଟସ୍ ନେଇ ହେଇଥିବ କି ନ ହେଇଥିବ କହିହେବ ନାହିଁ। ତା ସହିତ କୁହାଯାଉଛି ଯେ ରେପ୍ କରିକି ଥ୍ରୋଟଲିଂ କରାହେଲା, ଆପଣ ତ ଜାଣିଛନ୍ତି ଯେ ଅରୁଣ ବୋଥ୍ରା କେଉଁ ଗପ କହିଥିଲେ। ତାପରେ ଏଠି ଯେଉଁ ପୁରା ଘଟଣା ଆସୁଛି ଇଏ ସନ୍ଦେହକୁ ବଢ଼ଉଛି, କୁହାଯାଉଛି କେମିକାଲ ୟୁଜ୍ କରାହେଉନି, ଆଉ 9 ଦିନରେ ବଡି ଡିକମ୍ପୋଜ୍ ହେଇଯିବ, କିନ୍ତୁ ଗନ୍ଧ ହେବନି, ଶାଗୁଣା କୁକୁର କିଛି ଜାଣିବେନି, ଇଏ ଗପ ନୁହଁ ତ ଆଉ କ'ଣ? ସୁକ୍ତ ଦାସ, ଦେଖନ୍ତୁ ଆଜି ଯୋଉ ଚାର୍ଜସିଟ୍ ଦାଖଲ କରିଛନ୍ତି, ସେ ଚାର୍ଜସିଟ୍ ତ ଆମେ ଆଜି କୋର୍ଟ ତ ଛୁଟି ଅଛି, ସେ ଚାର୍ଜସିଟ୍ ତ ଆମେ ଅଭିଯୋଗ ଶବ୍ଦ ମୁଁ ପଢିନି କ'ଣ ହେଇଛି, କୋର୍ଟରେ ପଢିଲା ପରେ ତ ସବିଶେଷ କଥା କୁହାଯିବ। କିନ୍ତୁ ଯୋଉ ଚାର୍ଜସିଟ୍ ଦାଖଲ ହେଲା ମାନେ କମ୍ପ୍ଲିଟ୍ ହେଲା, ତଦନ୍ତ ଯଦି କମ୍ପ୍ଲିଟ୍ ହେଲା ବୋଲି ଏସ୍ଆଇଟି ପୋଲିସ ତାଙ୍କର ଅଭିଯୋଗ ଶବ୍ଦ ମୁଦଲା ବିରୁଦ୍ଧରେ ଆଜି ଦାଖଲ କଲେ କୋର୍ଟରେ, ଯାହାକୁ ଯାହା ବିଚାର ପାଇଁ ଯିବ। କିନ୍ତୁ ଆମେ ଯୋଉ କଥା ମୂଳରୁ ଉଠିଥିଲେ, ଆମର ମନ୍ତ୍ରୀ ସରପଞ୍ଚ ଯୋଉ ଆଲୋଚନା ହେଇଥିଲା କାହାକୁ ଘଣ୍ଟ ଘୋଡ଼ାଇବା ପାଇଁ ସେଇ ଆଙ୍ଗେଲରେ ତଦନ୍ତ ହେଇଛି କି ନାହିଁ, ଚାର୍ଜସିଟ୍ରେ ଜଣାପଡ଼ିବ, ପୋଲିସ ସିଡିରେ ଜଣାପଡ଼ିବ ସେମାନେ ସେଇ ଆଙ୍ଗେଲ ତଦନ୍ତ ହେଇଛି କି ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା, ଯୋଉ ଲେଗିନ୍ ଧରା ହେଲା ସେଇ ଲେଗିନ୍କୁ କିଏ ଡିନୋଟ୍ କଲା, ସବୁଠୁ ମୂଳ କଥା ବଡ କଥା ହେଇଛି ଯେ ପରୀର ବାପା ମା ଆପଣଙ୍କର ଗୋଟେ ଅଫେନ୍ସ ଏଗେନ୍ଷ୍ଟ ଓମେନ୍ ଯୋଉ ହେଇଛି, ସେ ଅଫେନ୍ସ ଏଗେନ୍ଷ୍ଟ ଓମେନ୍ର ମୂଳ ସାକ୍ଷୀ ହେଉଛି ଯେ ପୀଡ଼ିତାର ମା ବାପା, ପୀଡ଼ିତ ଯେହେତୁ ମରିଯାଇଛି ଯୋଉ ମାଇନର ତାର ମା ବାପା ହେଲେ ଏ କେସ୍ର ମୁଖ୍ୟ ସାକ୍ଷୀ, ତେଣୁ ଯଦି ସେମାନଙ୍କର 164 ଧାରାରେ ତାଙ୍କର ଜମାନବନ୍ଦୀ ମାନନୀୟ ଅଦାଲତଙ୍କ ଦ୍ୱାରା ରେକର୍ଡ କରାନଥିବ ଏବଂ ତାକୁ ରେକର୍ଡ କରାଯିବା ପାଇଁ ଇନଭେଷ୍ଟିଗେଟିଂ ଏଜେନ୍ସି ଦ୍ୱାରା କୋର୍ଟରେ ପ୍ରେୟାର କରାନଥିବ, ତେବେ କୋର୍ଟ କାହା ଉପରେ ବେସ୍ କରିକି ମୁଦଲା ଯିଏ ଯାହା ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ ହେଲା ଅଭିଯୁକ୍ତ ବିରୁଦ୍ଧରେ ତାକୁ କୋର୍ଟ ଦଣ୍ଡ ଦେବ। ତେଣୁ ମୂଳ କଥା ହେଉଛି 164 ଧାରାରେ ଯଦି ମକଦ୍ଦମା ଯଦି ଜମାନବନ୍ଦୀ ତା ରେକର୍ଡ କରାଗଲା ନାହିଁ ପୀଡ଼ିତାଙ୍କର ବାପା ମାଙ୍କର, ତେଣୁ ଏ କେସ୍ରେ କିଛି ନାହିଁ ବୋଲି ଆମେ କହିବା। କିନ୍ତୁ ନୟାଗଡ଼ରେ ଯୋଉ ବିରାଟ ବଡ଼ ଜନଆନ୍ଦୋଳନ ହେଇଛି, ଏବେ ବି ନୟାଗଡ଼ ଲୋକଙ୍କ ମନକୁ ଲିଭିନି, ତାକୁ ପ୍ରଶମିତ କରିବା ପାଇଁ କୋଉଠି କହୁଛି
ଆଜି ଏସ୍ଆଇଟି ପୋଲିସ ଜଣକୁ ବାନ୍ଧିକିରି ଯେମିତି ଅଭିଯୋଗ ଫର୍ଦ ସେମାନେ ମାନେ ଦାଖଲ କରିଛନ୍ତି, ନିଶ୍ଚିତ ଭାବରେ ତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେବ ଏବଂ ସେ ଅଭିଯୋଗ ଫର୍ଦକୁ ଆମେ ତନ୍ନତନ୍ନ କରି ଦେଖିଲା ପରେ ଆମେ ନିଶ୍ଚିତ ଭାବରେ ତାରି ଉପରେ ବ୍ୟାଖ୍ୟା କରିବୁ ଏବଂ ସାମ୍ବାଦିକ ମାନଙ୍କୁ ତା ଉପରେ ଆମେ ଆପଣମାନଙ୍କୁ ଜଣେଇବୁ। କିନ୍ତୁ ଆପଣ ଯୋଉ ପ୍ରଶ୍ନ ଉଠାଉଛନ୍ତି ଯେ କାହାକୁ ଘଣ୍ଟ ଘୋଡ଼ାଇବା ପାଇଁ ଇଏ ଚାର୍ଜସିଟ୍ରେ ଯାହା ଉଲ୍ଲେଖ କରାଯାଇଛି ପ୍ରକୃତରେ ଇଏ ଗୋଟେ ଭାଇରାଲ ମେସେଜ। ଏ ମେସେଜକୁ ଯୋଉ ଗଣମାଧ୍ୟମ ଚଲାଉଛନ୍ତି ଏବେ ବି ଆମେ କହୁଛୁ ଏଇଟା ଆମ ପାଇଁ ଅଥେଣ୍ଟିକ୍ ନୁହଁ। ଏଇଥିପାଇଁ ଅଫିସିଆଲି କେହି ୟାକୁ କନଫର୍ମ କରୁନାହାନ୍ତି। ଅରୁଣ ବୋଥ୍ରା କନଫର୍ମ କରନ୍ତୁ, କାହିଁକି ଆପଣ ଚୁପ୍ ରହିଛନ୍ତି? ତା ମାନେ ଇଏ ଜାଣିଶୁଣି ଭାଇରାଲ କରାଯାଇନି ତ? ଆଉ ଯେଉଁ ପ୍ରମାଣ କଥା କୁହାଯାଉଛି ସେ ପ୍ରମାଣ ବଡ଼ ପ୍ରସଙ୍ଗ ହେଉଛି ଯେ ଠିକ୍ ଅଛି ପ୍ରକ୍ସି ମେନୁ ମିଳିଲା, କିନ୍ତୁ ରଞ୍ଜିତ ଦାସ ଏ ଖୁଲାସା କରିଥିଲେ ଯେ ନଭେମ୍ବର 25 ପର୍ଯ୍ୟନ୍ତ କାହିଁକି ଫ୍ରକ୍ଟା ଜୁଲାଇରୁ ନଭେମ୍ବର 25 ପର୍ଯ୍ୟନ୍ତ କାହିଁକି ନୟାଗଡ଼ ପୁଲିସ ହେଫାଜତରେ ରହିଲା। ଯଦି ସେ ଫ୍ରକ୍ରେ ସିମେଣ୍ଟ ଲାଗିଥିଲା ତାହେଲେ ପ୍ରତ୍ୟୁଷ ଦିବାକର ଆଣ୍ଡ ଟିମ୍ କ'ଣ ଏକଥା ଜାଣିପାରିଲେନି ଯେ ଫ୍ରକ୍ରେ ସିମେଣ୍ଟ ଲାଗିଛି? ଛୋଟ ପିଲାଟେ ପ୍ରଥମେ ତ ଦୁଷ୍କର୍ମ ସନ୍ଦେହ ଯାଏ, ବସ୍କୋ ଇଏରେ ଲଗାଯାଏ, କିନ୍ତୁ କାହିଁକି ଜାଣିପାରିଲେନି? ନା ଜାଣିଶୁଣି ଇଏ କରାଯାଇଛି, ନା ଜାଣିଶୁଣି ଇଏ ଗପ କୁହାଯାଉଛି। କେମିତି 5 ମାସ ପର୍ଯ୍ୟନ୍ତ ଫ୍ରକ୍ଟା ସେଠି ରହିଲା, କାହିଁକି ରହିଲା? କେମିତି ଗୋଟେ ଫ୍ରକ୍ରେ ଯଦି ସିମେଣ୍ଟ ଲାଗିବ ଏକ୍ସପର୍ଟ ଯେଉଁମାନେ ସେମାନେ ଜାଣିପାରିବେନି? ଇଜ୍ ଇଟ୍ ପସିବୁଲ୍? ଏଇଟା ସମ୍ଭବ କି? ନା ଜାଣିଶୁଣି ଏଭଳି କରାଯାଇଛି। ଏବେ ଶୁଣି ନିଅନ୍ତୁ ଜାମୁକୋଳି ଗପ କ'ଣ କହିଥିଲେ ଅରୁଣ ବୋଥ୍ରା, ତାପରେ ମୁଁ ଖୁଲାସା କରିବି, କିନ୍ତୁ ଜାମୁକୋଳି ଗପ କ'ଣ କହିଥିଲେ ଅରୁଣ ବୋଥ୍ରା ଶୁଣନ୍ତୁ। ସବୁଦିନ ଗାଁର କିଛି ପିଲା ମିଶିକି ଯାଉଥିଲେ, 2-3 ପିଲା ମିଶିକି ଗଲେ। ସେଦିନ ଦୁର୍ଭାଗ୍ୟର କଥା ସେ ଝିଅ ଏକା ପଳିଛି। ସେକେଣ୍ଡ କଥା ହେଲା ସେ ଗାଁ ଛୋଟ ଗାଁ, ଆପଣ ଦେଖିଥିବେ ସବୁ ଘର ଛୋଟ ଛୋଟ ଅଛି। ସେତେବେଳେ ଲକଡାଉନ ଟାଇମ୍ ଚାଲୁଥିଲା, ଜେନେରାଲି ଲୋକ ସବୁ ଘରେ ଥିଲେ, ତ ସବୁ ଘରେ ସ୍ୱାମୀ ସ୍ତ୍ରୀ ପିଲା ଛୁଆ ବାପା ମା ଏମିତି କିଛି ଲୋକ ସବୁ ଘରେ ଥିଲେ। ବଟ୍ ୟା ଘରେ ତେର ଓନ୍ଲି 3 ମେମ୍ବର୍ସ, ତାର ବାପା ନାହିଁ, ପିଲାର ମା ଚାକିରି କରୁଛନ୍ତି ହେଲ୍ଥ ଡିପାର୍ଟମେଣ୍ଟରେ, ଆଉ ଭଉଣୀ ଯେଉଁ ମୁଁ କହିଲି ଗୋଟେ ଭଉଣୀ ବାହା ହେଇଯାଇଛି, ସେକେଣ୍ଡ ଭଉଣୀ ଯେଉଁ ଅଛି ସେ ବି ଚାକିରି କରୁଛନ୍ତି। ସେମାନେ ସକାଳେ 9:30-9:30 ବେଳେ ଘରୁ ବାହାରି ଯିବେ, ଡେଲି 2:30-3 ବେଳେ ଆସିବେ। ସେଦିନ ବି ଇଏ ପିଲା ଘରେ ଏକା ଥିଲା, ଇଏ ଏକା ଥିଲା। ଏ ଝିଅ ପାଖାପାଖି 10:30-10:45 ପାଖାପାଖି ତା ଘରେ ଆସି କୁଳି ମାଙ୍ଗିବା ପାଇଁ ଯେମିତି ସେ ଡାକିଲା ତାକୁ, ମୋତେ କୁଳି ଦିଅ, ସେ ତାକୁ ଭିତରେ ଡାକି ଦେଇଛି ଘର ଭିତରେ। ଝିଅ କିଛି ସନ୍ଦେହ କରିବାର କାରଣ ନାହିଁ, ବିକଜ ତାଙ୍କ ଘରେ ସବୁବେଳେ ଯିବା ଆସିବା କରୁଥିଲେ, ସେ ଘରେ ପଳେଇଛି। ତାପରେ ସେ ତାକୁ, ତାଙ୍କର ଘରେ 3-4 ରୁମ୍ ଅଛି, ସେ ତାକୁ ଲାଷ୍ଟ ରୁମ୍ରେ ଯେଉଁଟା ବାଡ଼ି ପଟେ ଯେଉଁ ରୁମ୍ ଅଛି ପଛପଟେ ଯେଉଁଠି ଲୋକଙ୍କର ଶବ୍ଦ ହେବନି ପାଟି ହେବନି ସେଠି ତାକୁ ନେଇଯାଇଛି। ଦେନ୍ ହି ତାକୁ ଫ୍ରକ୍ ବାହାର କରିଛି, ଫାର୍ଷ୍ଟ ହି ରିମୁଭ୍ ଦି ଫ୍ରକ୍ ଆଣ୍ଡ ଦେନ୍ ହି ଟ୍ରାଏ ଟୁ ରିମୁଭ୍ ଦି ଲେଗିଙ୍ଗସ୍। ଯେଉଁ ଝିଅମାନେ ଲେଗିଙ୍ଗସ୍ ପିନ୍ଧନ୍ତି ସେ ଲେଗିଙ୍ଗସ୍ ଥିଲା ସେ ଝିଅର, ସେ ଲେଗିଙ୍ଗ ଚେଷ୍ଟା କଲା ବାହାର କରିବା ପାଇଁ କି ବାହାର କଲା। ସେତେବେଳେ ସେ ଝିଅ ପ୍ରୋଟେଷ୍ଟେଡ୍, ବଟ୍ ହି ସେଜ୍ ଦ୍ୟାଟ୍ ସି ଷ୍ଟାର୍ଟେଡ୍ କ୍ରାଇମ୍। ସେ ଯେତେବେଳେ ପାଟି କଲା, କ୍ରାଇ କଲା, ସେ ତାକୁ ହାତରୁ ଷ୍ଟ୍ରାଙ୍ଗୁଲେସନ୍ କରିଛି। ହି ଆଡମିଟ୍ସ ଦ୍ୟାଟ୍ ଆଇ ହାଭ୍ ଷ୍ଟ୍ରାଙ୍ଗୁଲେଟେଡ୍ ଇନ୍ ମାଇ ନେକେଡ୍ ହ୍ୟାଣ୍ଡସ୍, ତାର ତଣ୍ଟି ସେ ଚିପି ଦେଇଛି। ଦି ଗର୍ଲ ଡାଇଡ୍। ବଟ୍ ଦି ମୋଷ୍ଟ ୱିୟର୍ଡ ଆଣ୍ଡ ଅନ୍ଫର୍ଚୁନେଟ୍ ପାର୍ଟ କମ୍ସ ନାଓ। ଇଭନ୍ ଆଫ୍ଟର ଦି ଗର୍ଲ ଡାଇଡ୍ ହି ଟ୍ରାଏ ଟୁ ହାଭ୍ ସେକ୍ସ ୱିଥ୍ ହର୍। ଶୁଣନ୍ତୁ ଅରୁଣ ବୋଥ୍ରା କ'ଣ କହିଲେ, ପ୍ରଥମେ ତଣ୍ଟି ଚିପିକି ହତ୍ୟା କଲା, ଆଉ ତାପରେ ୱାର୍ଡ କହୁଛନ୍ତି ଏମିତି ଘଟଣା, ତାପରେ ଡେଡ୍ ବଡି ସହିତ ବଳାତ୍କାର ଦୁଷ୍କର୍ମ ଉଦ୍ୟମ କଲା। ଏ କଥା ଅରୁଣ ବୋଥ୍ରା ପ୍ରେସ୍ ମିଟ୍ରେ କହିଲେ, କିନ୍ତୁ ଏଠି କ'ଣ ଲେଖା ହେଇଛି ଟିକେ ମୁଁ ଆଉ ଥରେ ପଢ଼ିକି ଶୁଣେଇ ଦେଉଛି। ଏଠି ଲେଖା ହେଇଛି ଯେ ସସ୍ପେକ୍ଟ ଡ୍ୟୁରିଂ ଇଣ୍ଟରାକ୍ସନ୍ କନ୍ଫେସ୍ଡ ଏବାଉଟ୍ ଦ ମର୍ଡର୍ ଅଫ୍ ଦି ଡିକିଜ୍ଡ ଆଣ୍ଡ 14/7/2020 ବାଇ ଥ୍ରୋଟ୍ଲିଂ ଆଫ୍ଟର ରେପ୍। ଏଠି କୁହାଯାଉଛି ଯେ ରେପ୍ ପରେ ତଣ୍ଟି ଚିପିକି ହତ୍ୟା କଲେ, ସେଠି ଅରୁଣ ବୋଥ୍ରା କହୁଛନ୍ତି ଯେ ପ୍ରଥମେ ହତ୍ୟା କଲା ତାପରେ ଦୁଷ୍କର୍ମ ଉଦ୍ୟମ। ଆଉ ଜାମୁକୋଳି ଗପାର ବି ଖୁଲାସା ମୁଁ ଆପଣଙ୍କୁ କରୁଛି, ଯେଉଁଟା କୋର୍ଟର ଦସ୍ତାବିଜ, ଯେଉଁ ସରକାରୀ ଦସ୍ତାବିଜ, ସେ କ'ଣ କହୁଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି।
ସେ ଦସ୍ତାବିଜ ଅନେକ କିଛି ଖୁଲାସା କରୁଛି ଯେ ଇଏ ଗପ ନୁହଁ ତ ଆଉ କ'ଣ ଇଏ ଦେଖନ୍ତୁ ଆପଣ ଶୁଣିଲେ ଅରୁଣ ବୋଥ୍ରା କ'ଣ କହିଲେ ଯେ ଜାମୁ କୋଳି ଖାଇବା ପାଇଁ ପରିଯାଇଥିଲା ଏଠି ଶୁଣି ଦେଖନ୍ତୁ କ'ଣ ଲେଖା ହେଇଛି ଇଟ୍ ୱାଜ୍ ଏବାଉଟ୍ 10:30 to 11 AM ହି କଲ୍ ଦ ଡିକିସ୍ ପରି ହୁ ୱାଜ୍ ପ୍ଲେଇଂ ଇନ୍ ଫ୍ରଣ୍ଟ ଅଫ୍ ହିସ୍ ହାଉସ୍ ଇଏ ଡାକିଲା ଯିଏ ପରି ଖେଳୁଥିଲା ଏ ଅଭିଯୁକ୍ତ ନାବାଳକ ଡାକିଲା କିନ୍ତୁ ଆପଣ କହୁଛନ୍ତି ପରି ଜାମୁ କୋଳି ଖାଇବା ପାଇଁ ଗଲା ତାହେଲେ ଇଏ ଜାମୁ କୋଳି ଗପ ନୁହଁ ତ ଆଉ କ'ଣ ଆହୁରି ଦେଖନ୍ତୁ କ'ଣ ଲେଖା ହେଇଛି hit and took her inside the house and closed the entrance gate as he was very much excited to enjoy sex he immediately undressed Pari and attempted to do sexual act but suddenly he changed his mind and out of fear of disclosure of his identity he committed murder by throttling on the floor itself ye court ka dastavej ye jo swikaruti apan kouchanti abhijukta nabalak sethi eya ulekh achi je Pari khelutila se taku dakila ପ୍ରଥମେ ତାକୁ ରେପ୍ ଆଟେମ୍ପ୍ଟ କଲା କିନ୍ତୁ ଭୟଭୀତ ହେଇଗଲା କାଳେ ତାର ଆଇଡେଣ୍ଟିଟି ଡିସ୍କ୍ଲୋଜ୍ ହେଇଯିବ ସେଇଥିପାଇଁ ସେ ତଣ୍ଟି ଚିପି ହତ୍ୟା କରିଦେଲା କିନ୍ତୁ ଅରୁଣ ବୋଥ୍ରା ଗପ କହିଲେ ଯେ ପ୍ରଥମେ ସିଏ ହତ୍ୟା କରିଦେଲା ଆଉ ଶବ ସହିତ ଡେଡ୍ ବଡି ସହିତ ଦୁଷ୍କର୍ମ ଉଦ୍ୟମ କଲା ତାହେଲେ ଅରୁଣ ବୋଥ୍ରା SIT ମୁଖ୍ୟ ଏ ଗପ ଲେଖିବାରେ ଟିକେ ଏକଡ଼ ସେକଡ଼ ହେଇଗଲା କି ଯେଉଁ ସହ ନିର୍ଦ୍ଦେଶକମାନେ ଥାଆନ୍ତି ଯେଉଁ ଡିରେକ୍ସନ୍ ଦିଅନ୍ତି ବେଳେବେଳେ ଚେଞ୍ଜ ହେଇଯାଏ ଆପଣଙ୍କୁ ବି ଡିରେକ୍ସନ୍ ସେମିତି ଚେଞ୍ଜ ହେଇଗଲା କି ଶ୍ରୀଯୁକ୍ତ ଅରୁଣ ବୋଥ୍ରା ଆପଣ ମୋହରା ଆପଣଙ୍କୁ ସ୍କ୍ରିପ୍ଟ ରାଇଟର୍ କିଏ ଯେଉଁ ସ୍କ୍ରିପ୍ଟ ରାଇଟ୍ ହେଇଛି ସେଥିରେ ତାଳମେଳ ନାହିଁ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ରଞ୍ଜିତ ଦାସ ଅଛନ୍ତି ଶ୍ରୀଯୁକ୍ତ ରଞ୍ଜିତ ଦାସ ଆପଣ ଏଇ ଖୁଲାସା କରିଥିଲେ ଯେ ପରୀର ଫ୍ରକ୍ ଅନେକ ଦିନ ପର୍ଯ୍ୟନ୍ତ ହେପାଜତରେ ଥିଲା ନୟାଗଡ଼ ପୁଲିସର କ'ଣ ସେଠି ସିମେଣ୍ଟ ଲାଗିଛି ବୋଲି ପ୍ରତ୍ୟୁଷ ଦିବାକର ଟିମ୍ ଜାଣିପାରିଲେନି ଏଠି ତଥ୍ୟରେ ତାଳମେଳ ନାହିଁ ଯେ ଅରୁଣ ବୋଥ୍ରା କହୁଛନ୍ତି ଯେ ପ୍ରଥମେ ମାରିଦେଲା ତାପରେ ରେପ୍ ଆଟେମ୍ପ୍ଟ କଲା କିନ୍ତୁ ଏଥିରେ କୁହାଯାଉଛି ଯେ ରେପ୍ ଆଟେମ୍ପ୍ଟ କଲା ତାପରେ ହତ୍ୟା କଲା ଶ୍ରୀଯୁକ୍ତ ଦାସ ଦେଖନ୍ତୁ ଆମେ ମୂଳରୁ କହିଛୁ ଯେ ଯୋଉ ପରିର ଯୋଉ ଅପ୍ରିଲ ଜବତ ହେଲା ତାର ଯୋଉ ଫ୍ରକ୍ ଜବତ ହେଲା ତାର ସେଟା 95 ଦିନ ପୋଲିସ କଷ୍ଟଡିରେ ରହିଲା ନୟାଗଡ଼ ସଦର ଥାନା ରହିଲା ସଦର ଥାନାରେ ଯେତେବେଳେ ଆପଣଙ୍କର ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ଏବଂ ଏହା ଗୋଟେ ହତ୍ୟା ମକଦ୍ଦମାକୁ ଟର୍ନ କଲା ମିସିଂ କେସ୍ଟା ଗୋଟେ ମର୍ଡର କେସ୍କୁ ଟର୍ନ କଲା ଟର୍ନ କଲା ପରେ ଯେତେବେଳେ 302 କେସ୍ ଟର୍ନ କଲା ସେତେବେଳେ ଯଦି ଫ୍ରକ୍ରେ ସିମେଣ୍ଟ ଲାଗିଥିଲା ବୋଲି ପୋଲିସ ଦେଖିଥିଲା ତେବେ ସେଇଟା ସେତେବେଳେ ରେପ୍ କେସ୍ ବି ଲାଗିଥାନ୍ତା ସେ ଦଫା 377 ଲଗେଇବା କଥା ପକ୍ସର ଦଫା ଲଗେଇବା କଥା କିନ୍ତୁ ପୋଲିସ କଷ୍ଟଡିରେ ଯୋଉ ଫ୍ରକ୍ଟା 95 ଦିନ ରହିଲା ପରେ ଯାଇକିରି ଗଲା ଷ୍ଟେଟ୍ ଫରେନ୍ସିକ୍ ଲାବୋରେଟୋରୀ କି ରିପୋର୍ଟ ପାଇଁ ଏବଂ ଷ୍ଟେଟ୍ ଫରେନ୍ସିକ୍ ଲାବୋରେଟୋରୀ ଯେତେବେଳେ ତାକୁ ପରୀକ୍ଷା କଲେ ଏକ୍ସାମିନ୍ କଲେ ତାଙ୍କ ଏକ୍ସପର୍ଟ ଓପିନିଅନ୍ ହେଲା ଯେ ଏଇଟା ଯେହେତୁ ଏଇଟା ଡିଟୋନେଟ୍ ହେଇଛି ତାର ଓପିନିଅନ୍ ନାହିଁ ଏବଂ ସିମେଣ୍ଟ ତା ହ୍ୟୁମାନ୍ ସିମେଣ୍ଟ ହେଲେ ବି ତା ଗ୍ରେଡେସନ୍ ଯୋଗୁଁ ନଷ୍ଟ ହେଇଯାଇଛି ତେଣୁ ସେଇଟା କାହାର ସିମେଣ୍ଟ ଜଣାପଡ଼ୁନି ତେଣୁ ଯଦି ଏତେ ବଡ କଥା ହେଇଛି ଯେ କାହାର ସିମେଣ୍ଟ ଜଣାପଡ଼ୁନି ତେବେ କେମିତି ହବ ଯଦି ତାକୁ ପରମାନେଣ୍ଟ ଏଭିଡେନ୍ସ ହିସାବରେ ପରୀର ବାପା ମାଆକୁ 164 ଷ୍ଟେଟମେଣ୍ଟ କରିକିରି ସେଇ ଯୋଉ ଫ୍ରକ୍ର ସିମେଣ୍ଟର ଏଭିଡେନ୍ସ ଆସିଲେ ଆଙ୍କ ଏଭିଡେନ୍ସକୁ କରପରେଟ୍ କରେଇଥାନ୍ତେ 164 କରେଇକିରି ତେବେ ଗୋଟେ କନ୍କ୍ଲୁସିଭ୍ ଜଜ୍ମେଣ୍ଟରେ କୋର୍ଟ ପହଞ୍ଚିଥାନ୍ତା ଏବଂ ଗୋଟେ କ୍ରେଡିବୁଲ୍ ହେଇଥାନ୍ତା ରିଲାଏବୁଲ୍ ହେଇଥାନ୍ତା କୋର୍ଟ ତାକୁ ବିଶ୍ୱାସ କରିଥାନ୍ତା କିନ୍ତୁ କରପରେଟ୍ ହେଇଥାନ୍ତା ଏଭିଡେନ୍ସଟା ତେଣୁ ଯେହେତୁ ପୁଲିତା ନାହିଁ ନିଜେ ଦର୍ଶିତା ମରିଯାଇଛି ତେଣୁ ସିଏ କହିନି କିଛି ତେଣୁ ତାର ବାପା ମାଙ୍କର ଷ୍ଟେଟମେଣ୍ଟଟା ଏଇଠି ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ ଏବଂ କୋର୍ଟ ତାଙ୍କ ଷ୍ଟେଟମେଣ୍ଟ ଦେଖିବ ବର୍ତ୍ତମାନ ଏମାନେ ଯେତେ ଷ୍ଟେଟମେଣ୍ଟ ତିଆରି କରିଛନ୍ତି ଯୋଉ ଏକ୍ସଟ୍ରା ଜୁଡିସିଆଲ କନ୍ଫେସନ୍ କଥା କୁହାଯାଉଛି ଯେ ମୁଦଲା ସରୋଜ ସେଠି ଯାଇକିରି ଅନ୍ୟମାନଙ୍କ ଆଗରେ ଡିସ୍କ୍ଲୋଜ୍ କରିଛି ଯେ ମୁଁ ଏଇଆ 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 କରିଛି ତେବେ ତାର ଗୁଣାତ୍ମକ ମାନ ସେ ତାର କେତେ ଦୂର ତା ବିଶ୍ୱାସଯୋଗ୍ୟ ହେଇଛି ସେ ଯେତେବେଳେ ପୋଲିସ ଆଗରେ ଅନ୍ୟ ଲୋକମାନଙ୍କ ଆଗରେ ତାର ଷ୍ଟେଟମେଣ୍ଟ ଦେଲା ସେମାନେ ପୋଲିସକୁ କେବେ କହିଲେ ଏବଂ ଷ୍ଟେଟମେଣ୍ଟ ଦେଲା ସେ ଷ୍ଟେଟମେଣ୍ଟ ସେ କୋଉଠି ଦେଲା କାରଣ ଆପଣ ନିଜେ ଦେଖିଛନ୍ତି ଯୋଉ ଫରେନ୍ସିକ୍ ଲାବୋରେଟୋରୀର ଯୋଉ ଜୁନିୟର ସାଇଣ୍ଟିଷ୍ଟ ଏବଂ ତାଙ୍କର ସାଇଣ୍ଟିଷ୍ଟ ମାନଙ୍କର ଯୋଉ ଷ୍ଟେଟମେଣ୍ଟ 161 ଷ୍ଟେଟମେଣ୍ଟରେ ଡକ୍ଟର ସମ୍ପିତ ମହାନ୍ତି ଏବଂ ଆଉ ଜଣେ ମୁଁ ତା ନାଁ ମନେ ପଡ଼ୁନି ଯୋଉ ଦୁଇଟା ଷ୍ଟେଟମେଣ୍ଟ ମୁଁ ତ ଆପଣଙ୍କ ଆଗରେ କହିଥିଲି ଆପଣଙ୍କର ଷ୍ଟୁଡ଼ିଓ ତାକୁ ଦେଖେଇଥିଲା ସେ ଷ୍ଟେଟମେଣ୍ଟରେ ନାହିଁ ଯେ ପରୀର ଦୁଷ୍କର୍ମ କଥା ସେ ଷ୍ଟେଟମେଣ୍ଟରେ ନାହିଁ ପରୀକି ଥ୍ରୋଟଲିଂ କରିକି ହତ୍ୟା କରିବା କଥା ଏବଂ ସେ ଷ୍ଟେଟମେଣ୍ଟରେ ନାହିଁ ଯେ ଶବ ସାଥିରେ ଦୁଷ୍କର୍ମ କରିବା କଥା ତେଣୁ ଏଇ ଯୋଉ ଜିନିଷ ଯୋଉଟା ମୂଳ ସାକ୍ଷୀ ଯୋଉ କଥାଟାକୁ ନିଜେ ସରୋଜ ସେଠୀ ପ୍ରଥମ ଥର ପାଇଁ ବିନା ପୋଲିସ କଷ୍ଟଡିରେ ଜଣେ ନନ୍ ପୋଲିସ ଅଫିସର ପାଖରେ
ଯେତେବେଳେ ତାର କନଫେସ କଲା କନଫେସନ ଷ୍ଟେଟମେଣ୍ଟ ତାକୁ ଦେଲା ସେତେବେଳେ ଯୋଉ ଯୋଉ କଥା କହିଲା କୋର୍ଟ ଧୀରେ ରଖିବେ ଯଦି ସେଇ କଥାଟାକୁ ପରୀର ବାପା ମାଙ୍କର ସାକ୍ଷୀ ସାଥିରେ କରମରଣ କରେଇ ଦେଇପାରିଥାନ୍ତା ଏସ୍ଆଇଟି ପୋଲିସ ତେବେ ନିଶ୍ଚିତ ଭାବରେ ଅଭିଯୁକ୍ତ ଦଣ୍ଡ ପାଇଥାନ୍ତା ଏଇଟା ହଉଛି ଦିସ୍ ଇଜ୍ କୋର୍ଟ ପ୍ରୋସିଡିଅର କନଭିକ୍ଟ ଆକ୍ୟୁଜ୍ ତେଣୁ ଏଇଟା ପୋଲିସ କରିନାହିଁ ଏସ୍ଆଇଟି ତେଣୁ କଣ ସେମାନେ ଚାର୍ଜସିଟ୍ ଦେଇଛନ୍ତି ତାକୁ ଆମେ ତ ନିଶ୍ଚିତ ଭାବରେ ଦେଖିବା ସାର୍ଟିଫାଏଡ୍ କପି ଆମେ ଖାଲି ମାଗିବା ମାଗିଲା ପରେ ଆମେ ତାକୁ ନିଶ୍ଚିତ ଭାବରେ ବ୍ୟାଖ୍ୟା କରିବା ଏବଂ ଏତେ ତରଙ୍ଗର ବିଧାନସଭା ଆଉ ଦୁଇ ଦିନ ଗଲେ ବସିବ 18 ତାରିଖରେ ଏଇ ତରଫ ଯଦି ହାଇକୋର୍ଟ ତାଙ୍କୁ ଯଦି ନିର୍ଦ୍ଦେଶ ଦେଇଥିଲେ ଚାର୍ଜସିଟ୍ ଦେବା ପାଇଁ ଗତ 10 ତାରିଖରେ ଯୋଉ ରିଟ୍ଟା ବଦଳାଏ ମହାପାତ୍ର ଯୋଉ ରିଟ୍ ଆପ୍ଲିକେସନ ଦାଖଲ ଉଲ୍ଲେଖ କରାଯାଉଛି ଯେ ଯେତେବେଳେ ଇନ୍ ଏ ମେଜର ରିଭେଲେସନ୍ ଦ ଚାର୍ଜସିଟ୍ ସେଜ୍ ଦାଟ୍ ଇନ୍ ଦ କୋର୍ସ ଅଫ୍ ଇନ୍ଭେଷ୍ଟିଗେସନ୍ ଦ ଏସ୍ଆଇଟି ହାଜ୍ ଫାଉଣ୍ଡ ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍ ହୁ ଆର୍ ସିନ୍ ଦ ଡିକିଷ୍ଟ ମାଇନର ଗର୍ଲ ଗୋଇଂ ଇନ୍ସାଇଡ୍ ଦ ହାଉସ୍ ଅଫ୍ ଆକ୍ୟୁଜ୍ଡ ଆଟ୍ ଦ ରେଲିଭେଣ୍ଟ ଟାଇମ୍ ଦିସ୍ ୱାଜ୍ ଦ ଲାଷ୍ଟ ଟାଇମ୍ ହ୍ୱେନ୍ ଦ ଗାର୍ଲ ୱାଜ୍ ସିନ୍ ଆଲାଇଭ୍ ଜଣେ କେହି ଦେଖିଛି ସାକ୍ଷୀ ଯିଏ ଯାଉଛି ପରି ଯାଉଥିଲା ଅଭିଯୁକ୍ତର ଘରକୁ ଏ ସାକ୍ଷୀ ବାବୁଲି ନାୟକର ଲୋକ ନୁହଁ ତ ଏ ସାକ୍ଷୀ ପ୍ରାୟୋଜିତ ସାକ୍ଷୀ ନୁହଁ ତ ଏ ପ୍ରଶ୍ନ ବି ଉଠିବା ସ୍ୱାଭାବିକ ଏଇଥିପାଇଁ ଯେ ଏପର୍ଯ୍ୟନ୍ତ ଯାହା ବରିଷ୍ଠ ଆଇନଜୀବୀ ରଞ୍ଜିତ ଦାସ କହୁଥିଲେ ଯେ ପରି ବାପା ମାଆଙ୍କର ଷ୍ଟେଟମେଣ୍ଟ ରେକର୍ଡ ହେଇନି ସେମାନେ ଯେଉଁମାନଙ୍କ ନାଁ ବାରମ୍ବାର ନେଲେ ସେମାନେ ତଦନ୍ତ ପରିସରକୁ ଆସିଲେ ନାହିଁ ଏଠି ଗୋଟିଏ କଥା ଖାଲି ମନକୁ ଆସୁଛି ଯେ ମନ୍ତ୍ରୀ ଅରୁଣ ସାହୁ ସରପଞ୍ଚ ସୌମ୍ୟରଞ୍ଜନକୁ ଧମକ ଦେଉଥିଲେ ଆନ୍ଦୋଳନ ବନ୍ଦ କରିବା ପାଇଁ କ'ଣ ଏ ଅଭିଯୁକ୍ତ ନାବାଳକକୁ ବଞ୍ଚାଇବା ପାଇଁ ପ୍ରତ୍ୟୁଷ ଦିବାକର ଆଣ୍ଡ ଟିମ୍ ପରୀର ବାପା ମାଙ୍କୁ ନିର୍ଯାତନା ଦେଉଥିଲା କ'ଣ ଏ 70 ବର୍ଷର ନାବାଳକକୁ ବଞ୍ଚାଇବା ପାଇଁ ସେ କିଏ ଯେ ତା ପାଇଁ ଏତେ ସୁରକ୍ଷା ଢାଲ ହେଇଥିଲେ ଏମାନେ ନା ଜାଣିଶୁଣି ଇଏ ମନ୍ତ୍ରୀ ଅରୁଣ ସାହୁଙ୍କୁ ସୁରକ୍ଷା ଦେବା ପାଇଁ ଇଏ ଅରୁଣ ବୋଥ୍ରାଙ୍କ ଷଡ଼ଯନ୍ତ୍ର ଆଉ ପୂର୍ବରୁ ଷଡ଼ଯନ୍ତ୍ର କରିଥିଲେ ପ୍ରତ୍ୟୁଷ ଦିବାକର ଆଉ ଏମାନେ ଗୋଟେ ଗୋଟେ ମୋହରା କିନ୍ତୁ ପ୍ରକୃତ ସ୍କ୍ରିପ୍ଟ ରାଇଟର କିଏ ରାଜ୍ୟବାସୀ ଜାଣିଛନ୍ତି ଇଏ ଜାଣିଶୁଣି ମନ୍ତ୍ରୀ ଅରୁଣ ସାହୁଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ପ୍ରୟାସ କରାଯାଉଛି ଆଉ ଯେଉଁ ସୁରକ୍ଷାକୁ ଡେଇଁଥିଲେ ସନ୍ଧ୍ୟାବତୀ ପ୍ରଧାନ ଯିଏ କହିଥିଲେ ଯେ ବଳି ହେଇଥାଇପାରେ ଜାଣିଶୁଣି ଗୋଟିଏ ପରେ ଗୋଟିଏ ଷ୍ଟେଟମେଣ୍ଟ ଦିଆହେଲା ଆଉ ବିଡ଼ମ୍ବନା ଯେ ଶାସକ ଦଳର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ସେତେବେଳେ କହିଥିଲେ ଯେ ଇଏ ଛୋଟ ଅଘଟଣ ଇଏ ବଡ଼ କଥା ଯେ ନାବାଳକକୁ ସୁରକ୍ଷା ଦେବା ପାଇଁ ଏତେ କଥା ହେଇଗଲା କାହିଁକି ବାବୁଲି ନାୟକ ଗିରଫ ହେଲାନି କାହିଁକି ବାବୁଲି ନାୟକ ଆଉ ତା ଲୋକମାନେ ହାଇକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ସୁରକ୍ଷା ଦେବା ପାଇଁ କହିବା ସତ୍ତ୍ୱେ କାହିଁକି ପରୀର ବାପା ମାଆଙ୍କ ଉପରେ ଆକ୍ରମଣ କଲେ କ'ଣ ସେ ନାବାଳକକୁ ବଞ୍ଚାଇବା ପାଇଁ କାହିଁକି ପରୀ ଆନ୍ଦୋଳନରେ ବାବୁଲି ନାୟକ ଆଉ ତା ଲୋକମାନେ ସାମିଲ ହେଲେନି କାହିଁକି ଏମାନଙ୍କୁ ନିର୍ଯାତନା ଦିଆଗଲା କାହାକୁ ଘଣ୍ଟ ଘୋଡ଼ାଇବା ପାଇଁ ପ୍ରୟାସ କରାଯାଉଥିଲା ରାଜ୍ୟବାସୀ ଜାଣିବା ପାଇଁ ଚାହୁଁଛନ୍ତି ସୁକ୍ତ ଦାସ ଆପଣ ଜଣେ ବରିଷ୍ଠ ଆଇନଜୀବୀ ଏ ଚାର୍ଜସିଟ୍ରେ ଯାହା ଥାଉ ନା କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ଏସ୍ଆଇଟିର ତଦନ୍ତ କ'ଣ ପ୍ରମାଣିତ କରିପାରିବ ଯେ ସେ ଅଭିଯୁକ୍ତ ନାବାଳକ ଦୋଷୀ ବୋଲି ସେ ଦୋଷୀ କି ନୁହଁ ତାକୁ ତ ପ୍ରମାଣିତ କରିବାକୁ ପଡ଼ିବ ଆଉ ଯଦି ପ୍ରମାଣିତ କରିପାରିବେନି ତାହେଲେ ନୟାଗଡ଼ର ଏ 5 ବର୍ଷର କୁନି ଝିଅକୁ ନ୍ୟାୟ କେମିତି ମିଳିବ ସୁକ୍ତ ଦାସ ହ୍ୟାଲୋ ଆଜ୍ଞା ଆଜ୍ଞା ଶୁଭୁଛି କୁହନ୍ତୁ ବର୍ତ୍ତମାନ ଦେଖନ୍ତୁ ଚାର୍ଜସିଟ୍ଟା ସେମାନେ ଯେତେବେଳେ ତାଙ୍କୁ ମାନ୍ୟବର ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ ଦେଲେ ଯେ ତୁମେ ପରୀ କେସ୍ର ଚାର୍ଜସିଟ୍ ଦାଖଲ କରିବା ପାଇଁ ସେତେବେଳେ ସେମାନେ ଟାଇମ୍ ମାଗିଲେ ବର୍ତ୍ତମାନ ବିଧାନସଭା ଆଉ ଦିନେ ପରେ ବସିବ ବିଧାନସଭା ବସିବାର ଦିନକ ପୂର୍ବରୁ ବିରୋଧୀ ଲୋକ ଦଳର ମାନଙ୍କର ମୁହଁକୁ ଚୁପ୍ କରିବା ପାଇଁ ଯୋଉ ପ୍ରାୟୋଜିତ ଚାର୍ଜସିଟ୍ ଏମାନେ ଦେଇଛନ୍ତି ତରବର ହେଇକି ଦେଇଛନ୍ତି ବୋଲି ଆମେ କହିବୁ ଏବଂ ଯୋଉ ଚାର୍ଜସିଟ୍ ଦେଇଛନ୍ତି ଯୋଉ ଆଙ୍ଗେଲରେ ଇନ୍ଭେଷ୍ଟିଗେସନ ହବା କଥା ଯୋଉ ଆଙ୍ଗେଲକୁ ଅଭିଯୋଗ ହବା କଥା ଯୋଉ ଆଙ୍ଗେଲକୁ ନେଇକିରି ନୟାଗଡ଼ରେ ପିଲା ଜନ ଆନ୍ଦୋଳନ ହବା କଥା ଏବଂ ଆଗକୁ ବି ଆନ୍ଦୋଳନ ହବାର ସମ୍ଭାବନା ଅଛି ପରୀକୁ ନେବା ପାଇଁ ସେମାନେ ମାତ୍ର ଗୋଟିଏ ଲୋକକୁ ଧରିଛନ୍ତି ଏବଂ କଣ କେଉଁ ଉଦ୍ଦେଶ୍ୟରେ ଯଦି ଏମାନେ କହୁଛନ୍ତି ଯେ ଲାଷ୍ଟ ଇନ୍ ଥିଓରି ପରୀ ମରିବା ପୂର୍ବରୁ ଥର ସେଠି ଘରକୁ ଏକୁଟିଆ ଯାଇଥିଲା ବୋଲି ଯୋଉ ସାକ୍ଷୀ କହିଲା ଏସ୍ଆଇଟି ପୋଲିସ ଯାହାର ସାକ୍ଷ୍ୟ ପ୍ରମାଣ ମାନେ ରେକର୍ଡ କରିଛନ୍ତି ସେଇ ସାକ୍ଷୀକୁ ଏମାନେ କୋର୍ଟରେ 164 ଧାରାରେ ତାର ବୟାନ ରେକର୍ଡ କ'ଣ ପାଇଁ କଲେନି ବୋଲି ଆଜି ଆମେ ନିଶ୍ଚିତ ଭାବରେ ପ୍ରଶ୍ନ ରଖିବୁ କାରଣ
ଯଦି ଲାଷ୍ଟ ଇନ୍ ଥିଓରି କିଏ ମାନେ ପ୍ରମାଣ କରିବେ ଯେ ଗୋଟେ ଲୋକ ମରିବା ପୂର୍ବରୁ ଏଇ ଲୋକ ସାଥିରେ ତାର ଭେଟ ହେଇଥିଲା ବୋଲି ଯଦି ଏଇ କଥାକୁ ପ୍ରମାଣ କରିବା ପାଇଁ ଏସ୍ଆଇଟି ପୋଲିସ ଗୋଟେ ମାନେ ତାଙ୍କ ଅସ୍ତ୍ର ଭାବରେ ତାକୁ ଧରିଥାନ୍ତି ମକଦ୍ଦମାକୁ ପ୍ରମାଣ କରିବା ପାଇଁ ଅଭିଯୁକ୍ତ ବିରୁଦ୍ଧରେ ତେବେ ଯୋଉ ସାକ୍ଷୀ କହୁଛି ଯେ ପରି ଶେଷ ଥର ପାଇଁ ତର ସେଠି ଘରକୁ ଯାଉଥିବାର ଏମାନେ ଦେଖିଲେ ସେଇ ସାକ୍ଷୀର 164 ଧାରାରେ ତାର ମାଜିଷ୍ଟ୍ରେଟଙ୍କ ଆଗରେ ଜୁଡିସିଆଲ ମାଜିଷ୍ଟ୍ରେଟଙ୍କ ଆଗରେ ତାର ବୟାନ ଲିପିବଦ୍ଧ କଣ ପାଇଁ କରିବା ପାଇଁ ଏସ୍ଆଇଟି ପ୍ରେୟାର କଲାନି 164 ଧାରାରେ ତାର ବୟାନ ରେକର୍ଡ କରାଗଲା ନାହିଁ ତେଣୁ ଯୋଉଟା ଆମେ କହିପାରିବା ଇଏ ପ୍ରାୟୋଜିତ ସାକ୍ଷୀ ହେଇଥାଇପାରେ ଇଏ ପ୍ରାୟୋଜିତ ସାକ୍ଷୀ ହେଇଥାଇପାରେ ନିଶ୍ଚିତ ଦୁର୍ଗାଶିଷ ବାବୁ ଯଦି ଯୋଉ ସାକ୍ଷୀ ଲାଷ୍ଟ ଇନ୍ ଥିଓରିକୁ ବର୍ତ୍ତମାନ ଯାହା ଆପଣ କହୁଛନ୍ତି ଯେ ପରି ମରିବା ପୂର୍ବରୁ ସରସ୍ୱତୀ ଘରକୁ ଯାଇଥିଲା ତାମାନେ ଏଇଟା ହଉଛି ଲାଷ୍ଟ ଇନ୍ ଥିଓରି ଯୋଉଟା ଆମର ଏଭିଡେନ୍ସ ଆକ୍ଟରେ ଅଛି ଯେ ଗୋଟେ ଲୋକ ମରିଯିବା ପୂର୍ବରୁ କିମ୍ବା ହଜିବା ପୂର୍ବରୁ ଯଦି ଜଣଙ୍କ ଘରକୁ ଯାଇଥିଲା ଜଣେ ଲୋକ ତାକୁ ଦେଖିଲା ଯୋଉ ଲୋକ ତାକୁ ଦେଖିଲା ନୟାଗଡ଼ ପୋଲିସ ଆଗରେ କଣ ସେ କହିପାରିନଥିଲା ଯୋଉ 4 ନୟାଗଡ଼ ପୋଲିସ ଇନଭେଷ୍ଟିଗେସନ କଲା ଜୁଲାଇ ମାସ 21-22 ତାରିଖରୁ କ୍ରାଇମବ୍ରାଞ୍ଚ ପୋଲିସ 25 କ୍ରାଇମବ୍ରାଞ୍ଚ ପୋଲିସ କେସ୍ ରେଜିଷ୍ଟ୍ରି କଲା ଯାଏଁ ତ 4 ଭିତରେ କଣ ନୟାଗଡ଼ ପୋଲିସ କି ସେ ପିଲା କହିପାରିନଥିଲା ଯେ ମୁଁ ଦେଖିଛି ପରି ସରୋଜ ସେଠି ଘରକୁ ଯାଇଥିଲା ବୋଲି କଣ ଇଏ ମାନେ କଣ ଚାଲିଛି ଇଏ ପ୍ରଶାସନ ଯଦି ନୟାଗଡ଼ ଥାନା ପୋଲିସ ନୟାଗଡ଼ ଏସ୍ପି ପତ୍ର ଦିବାକର ଏ ତ ବାରମ୍ବାର ସେ ଗାଁକୁ ଯାଇଛନ୍ତି ସେ ଗାଁ ଲୋକମାନଙ୍କୁ ଆଣିକି କୋର୍ଟରେ ଥାନାରେ ଜେରା କରିଛନ୍ତି ରାତି ରାତି ତାଙ୍କୁ ଜେରା ହେଇଥିଲା ସେଟା ଏଇ ଛୋଟିଆ କଥାଟା କଣ 4 ଭିତରେ ନୟାଗଡ଼ ସଦର ପୋଲିସ କଣ ଜାଣିପାରିଲେନି ସେଇ କଥାଟା ବୋଥରା ବାବୁ ଜାଣିଦେଲେ ସେଇ କଥାଟା କ୍ରାଇମବ୍ରାଞ୍ଚ ପୋଲିସ ଜାଣିଦେଲେ ତାପରେ ନୟାଗଡ଼ ପୋଲିସ କଣ କରୁଥିଲା କେତେ ଦିନ ତାଙ୍କର ଇନଭେଷ୍ଟିଗେସନ କଲେ ଯଦି ପରି ତା ଘରକୁ ଯିବାର କ୍ରାଇମବ୍ରାଞ୍ଚ ପୋଲିସ ଆଗରେ ଯଦି ଜଣେ ତାଙ୍କ ନାଁ ଲୋକ ସାକ୍ଷୀ ଦେଲା ସେଇ ଲୋକକୁ କିଏ ମନା କରିଥିଲା ଯେ ନୟାଗଡ଼ ପୋଲିସ ଆଗରେ ସାକ୍ଷୀ ଦେବା ପାଇଁ ଯଦି ତମକୁ ସାକ୍ଷୀ ସେ ଦେଲା ତାକୁ ତମେ କୋର୍ଟରେ ଠିଆ କରନ୍ତି 161 ଧାରାରେ ଯଦି ଜମାନବନ୍ଦୀ ରେକର୍ଡ ହେଲା ଦେନ୍ ଷ୍ଟେଟମେଣ୍ଟ ବିଫୋର ପୋଲିସ ଦାଟ୍ ଇଜ୍ ନଟ୍ ଆଡମିସିବଲ ବିଫୋର କୋର୍ଟ ଏବେ ଲେଖା ହେଇଛି ଏଭିଡେନ୍ସ ଆକ୍ଟରେ ଷ୍ଟେଟମେଣ୍ଟ ବିଫୋର ପୋଲିସ କଣ ପାଇଁ ଆପଣ ଷ୍ଟେଟମେଣ୍ଟ ବିଫୋର ମାଜିଷ୍ଟ୍ରେଟ କଲେ ନାହିଁ କଣ ପାଇଁ 164 ଷ୍ଟେଟମେଣ୍ଟ ରେକର୍ଡ କରାଗଲା ନାହିଁ କଣ ପାଇଁ ନୟାଗଡ଼ ପୋଲିସ ଆଗରେ ସେ ଲୋକ କହିଲେନି ଯେ ନାହିଁ ମୁଁ ଦେଖିଛି ପରିତା ଘରକୁ ଯାଇଥିଲା ବହୁତ କଥା ନିଶ୍ଚିତ ଭାବରେ ଆସିବ ଯୁବରାଜ ବାବୁ ମୁଁ ଆପଣଙ୍କୁ ଅନୁରୋଧ କରିବି ଟିକେ ଅପେକ୍ଷା କରନ୍ତୁ ଆସନ୍ତାକାଲି କୋର୍ଟ ଖୋଲିବ ଏବଂ ଚାର୍ଜସିଟ୍ ଆମେ ଦେଖିବା ଚାର୍ଜସିଟ୍ରେ କଣ ଅଛି ତା ଉପରେ ଆମେ ବିସ୍ତୃତ ଆଲୋଚନା ନିଶ୍ଚିତ ଭାବରେ କରାଯିବା ଉପରେ କାରଣ ଏଇଟା ଗୋଟେ ଗମ୍ଭୀରତାର ବିଷୟ ସାରା ନୟାଗଡ଼ ଜିଲ୍ଲାର 11 ଜିଲ୍ଲାବାସୀଙ୍କର ଗୋଟେ ସମ୍ବେଦନଶୀଳତାର ପ୍ରଶ୍ନ ହେଇଛି ଏବଂ ଯୋଉ ବିରାଟ ବଡ଼ ଆନ୍ଦୋଳନ ଆଜି ନୟାଗଡ଼ରେ ବନ୍ଦ ହେଇକି ଅଛି ସେ ଆନ୍ଦୋଳନ ଆନ୍ଦୋଳନ ନିଆଁ ଫେର କୁହଣିବ ଯଦି ଚାର୍ଜସିଟ୍ ପ୍ରାୟୋଜିତ ଚାର୍ଜସିଟ୍ ହେଇଥାଏ ନିଶ୍ଚିତ ଭାବରେ ସେ ଆନ୍ଦୋଳନ ନିଆଁ ଆଉ ଥରେ କୁହିବ ନୟାଗଡ଼ରେ ନିହାତି ବହୁତ ବହୁତ ଧନ୍ୟବାଦ ଆମ ସହିତ ଥିଲେ ରଞ୍ଜିତ ଦାସ ବରିଷ୍ଠ ଆଇନଜୀବୀ କିନ୍ତୁ ଯେଉଁ ପ୍ରଶ୍ନ ଉଠୁଛି ସେ ପ୍ରଶ୍ନର ଉତ୍ତର ଦିଅନ୍ତୁ ଅରୁଣ ବୋଥରା ଏସ୍ଆଇଟି ମୁଖ୍ୟ ଆପଣ କହୁଛନ୍ତି ସାକ୍ଷୀ ଅଛି ଯିଏ ଦେଖିଥିଲା ଯେ ପରି ଅଭିଯୁକ୍ତ ନାବାଳକ ଘରକୁ ଯାଉଥିଲା ତାହେଲେ ସେ ସାକ୍ଷୀ କାହିଁକି ପ୍ରତୀଶ ଦିବାକର ଯେତେବେଳେ ତାଙ୍କ ଟିମ୍ ଯେତେବେଳେ ଇନଭେଷ୍ଟିଗେସନ କରୁଥିଲା ତାହେଲେ ସେ ସାକ୍ଷୀ କାହିଁକି ସାମ୍ନାକୁ ଆସିଲାନି ଇଏ ପ୍ରାୟୋଜିତ ସାକ୍ଷୀ ନୁହଁ ତ ଇଏ ବାବୁଲି ନାୟକର ଲୋକ ନୁହଁ ତ ଏଇଥିପାଇଁ କହୁଛୁ ଯେ ଯାହା ଯାହା ନା ପରୀର ବାପା ନା ମା ନେଲେ ଅଭିଯୁକ୍ତ ବୋଲି ତାଙ୍କୁ ନେଇକି ଆପଣ ଇନଭେଷ୍ଟିଗେସନ କଲେ ଆଜ୍ଞା ଯିଏ ଅଭିଯୁକ୍ତ ତାକୁ ନେଇକି କେମିତି ଇନଭେଷ୍ଟିଗେସନ ହେବ ସେମାନେ କାହିଁକି ତଦନ୍ତ ପରିସରକୁ ଆସିଲେନି ଏଠି ପୀଡ଼ିତ ହେଉଛନ୍ତି ବାପା ମା ସେମାନେ ଲଢ଼େଇ କରୁଛନ୍ତି ତାଙ୍କ 5 ଝିଅକୁ ନ୍ୟାୟ ଦେବା ପାଇଁ କିନ୍ତୁ ସେମାନେ ଯାହା କହୁଛନ୍ତି ତାକୁ ଗୁରୁତ୍ୱ ଦିଆଗଲାନି NCPCRB ଆକୁ ନେଇକି ବିରକ୍ତ ହୋଇଥିଲେ ଯେ କାହିଁକି ଏମାନଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ ହେଇନି ଆଉ ବଡ଼ କଥା ହେଉଛି ଯେ ଏ ଘଟଣାରେ ଜାଣିଶୁଣି ଚପା ଯାଉଛି ସତକୁ ଲୁଚା ଯାଉଛି ଇଏ ମନ୍ତ୍ରୀ ଅରୁଣ ସାହୁ ସୁରକ୍ଷା ଅଭିଯାନ ଆଉ ଯାହାକୁ ଲିଡ଼ କରୁଛନ୍ତି ଅରୁଣ ବୋଥରା SIT ମୁଖ୍ୟ ଇଏ ମୋହରା ଆଉ ଇଏ ଗୋଟେ ସ୍କ୍ରିପ୍ଟେଡ୍ ଗପ ଇଏ ଜାମୁକୋଳି ଗପ ପାର୍ଟ 2 ଏବେ ଆପଣ କୁହନ୍ତୁ ସୁକ୍ତ ବୋଥରା ଆପଣ ସୋସିଆଲ ମିଡ଼ିଆରେ ଭାରି ଆକ୍ଟିଭ ଆପଣ ଟ୍ୱିଟରରେ ବି ଆକ୍ଟିଭ ଆପଣ କୁହନ୍ତୁ ଏ ଯେଉଁ ଭାଇରାଲ ମେସେଜ ହେଇଛି କିଏ ଭାଇରାଲ କଲା ସୋର୍ସ କେଉଁଠୁ ଆଉ ଏଇଟା ସତ ନା ନାହିଁ ଇଏ ଅଥେଣ୍ଟିକ ନା ନୁହଁ ଆଉ ଯଦି ବି ଇଏ ଅଥେଣ୍ଟିକ ତାହେଲେ ଇଏ ତ ଆପଣଙ୍କ ଜାମୁକୋଳି ଗପର ପାର୍ଟ 2 ଆପଣ କେମିତି କହୁଛନ୍ତି ଯେ ପ୍ରଥମେ ହତ୍ୟା କରିଦେଲା ତାପରେ ଦୁଷ୍କର୍ମ ଉଦ୍ୟମ କଲା ଏଠି ଚାର୍ଜସିଟ୍ରେ ଉଲ୍ଲେଖ କରାଯାଉଛି ଯଦି ଇଏ ଚାର୍ଜସିଟ୍ ହେଇଥାଏ ଯଦି ଇଏ ସତ ହେଇଥାଏ ତାହେଲେ ଏଠି ଉଲ୍ଲେଖ କରାଯାଉଛି
जे प्रथमे रेप अटेम्प्ट कला तापर हत्या कला तार स्वीकारोक्ति भी या कहूँ जे प्रथमे से रेप उद्यम कला दुष्कर्म उद्यम कला तापर हत्या कला एठी तालमेल नाही एठी जो जो कथा होची प्रश्न नंबर एक जे जदि सीमेंट डिग्रेडेशन जोगु ग्रुपिंग करी हबनी ताहले से सीमेंट जो परिफ्रक रे लागी से सीमेंट अभियुक्त नाबालक बोली केमिति प्रमाणित करिवे। प्रश्न नंबर दुई मोबाइल किछि डाटा मिलिबनी सेंट्रल फोरेंसिक लैब फेरै देछि किछि करी हबनी ताहले श्रीयुक्त बोथ्रा आपण जो कथा कहिले कोर्टे कौन जाइकी गप कहिबो आपणको वकील गप कहिबे जे 13 तारीख राति सारा से चाइल्ड पोर्नोग्राफी देखिला प्रमाणित दरकार कोर्ट को प्रमाण दरकार आपण केमिति प्रमाणित करिबे कुहंतु राज्यवासी को एठी कुआ जाउची जे साइंस कहूँ 9 दिन में डिकम्पोज हो 9 दिन में आज्ञा टिके भी स्मेल हबनी सेठी की कुकुर भी जीवनी सागुणा भी आसीबनी संधानी कुकुर भी जीवनी एटा संभव कि साइंस तो कहूँ से मानक घ्राण शक्ति मनीष ठारु अधिक कुकुर भी गलानी केमिति एठी कुआ जाउची जे पूरा बॉडी बोनी पार्ट सबु थिला किंतु परिर बापा मा कहले 8-10 खंड से विजुअल भी कहूँ 8-10 खंड हाड़ थिला बाकी हाड़ कुआड़े गला किए नेला ए असमायित प्रश्नर उत्तर न हेले परी को न्याय मिलिबनी ये केवल भुआ बुला अभियान आ एठी जो कथा कुआ जाउची ये तो जामुकोली गप पाटू जामुकोली गप जामुकोली कथा तो कोठी केही कहि नांती ताहले अरुण बोथ्रा को जामुकोली गप एत बढ़िया लगे से कहले जामुकोली गप कौठ आनले गप ये स्क्रिप्ट राइटर किए कौटी एटी को कन्फेसन तो कौटि लिखाईनि जामुकोली कथा कौटि लिखाईनि से तो से कहला जे परी सामने घर सामने खेलुला ये डाकिक आनला कितु आप जामुकोली कथ आनले जे जामुकोली खायापी गला परी बोली मान आपण कथार तालमेल ना जी निर्देशना दे बोधे ठीक से नारेट करना गोटे कथा लिखी देखते आप गोटे कथा कहते ये आज्ञा गोटे 5 वर्षर झीर जीवन रहा ता बापा माँ लड़े करय देवाई आठ राज्य पुलिस जो शासन व्यवस्था से माँ सहित ढड़ा कथा से अभियुक्त सहित ढड़ाई राज्यवासी भी ये हृदबोध कर मंत्री अरुण साहू आपण विधायक नयगढ़ आपणक निर्वाचन मंडल गोटे 5 वर्षर झील को अपहरण कला हत्या करके फोपाड़ी दिगला ता बापा माँ आपण को 25-30 थर कल कले किंतु आपण उठेले आपण जा प्रचार कले किंतु राजधर्म पालन कले आपण संवेदनशील है संवेदनहीन हो गले थे भी आसिक बापा माँ सहित ढड़ापाड़ापणक अनुगत आपणक खास जाना अभोग आसूँ बाबुली नायक सहित ताकु घंट घोड़े आपण किंतु ए माटीर दुख टिके भी बुझिले आसिक कम से कम या तो कही था तदंत निरपेक्ष हो मु तुम सहित अच्छी जदि 5 मास नयगढ़ पुलिस ठीक तदंत है आपन जन विधायक आपन मंत्री आपन कहले उच्चस्तरीय तदंत हो कहीं कहले कह बॉडी पार्ट जो अंग अच्छी से मृत्यु पूर्वर मृत्यु पर नि न जाए कही हेनी ता मान अंग तस्करी संभावना को खारज कर दि जापरबनी एड़ाई दि जापरबनी अंग तस्करी भी संभावना अच्छी किंतु अंग तस्करी दिग को बिल्कुल गुरुत्व दि जाए ना प्रत्युष दिवाकर का टीम देला ना अरुण बोथ्रा टीम देला ना अरुण बोथ्रा दे अरुण बोथ्रा सीनियर आईपीएस ऑफिसर किंतु से जने डरुआ आईपीएस ऑफिसर बोली लोक कहते यही जे जो ऑडियो वायरल है से मो सरकार को तांकर एते भय जे झगड़ा लगे दबु बोली कहते आहार एते भय थी सरकार सरकार को से सरकार को द्वारा गठित एसआईटी रा मुख्य अभियोग आसुची मंत्री अरुण साहू पावरफुल मिनिस्टर को नारे ताहले तदंत केमिति निरपेक्ष हम ये तो सरकार को खुशी करिया चाहिए आउ घंटा घोड़े अरुण साहू को अरुण अरुण को ये षड्यंत्र मंत्री अरुण साहू आउ ये अरुण बोथ्रा
अरुण बोथ्रा एवं कहतु आप जड़े वरिष्ठ आईपीएस ऑफिसर आपड़ कहतु ए मेसेज भाइराल है यार सोर्स कौन ये अथेंटिक की ताले पूरा चार्जसीट दे दिंतु प्रेस मीट करके दे दिंतु पूरा चार्जसीट ये केमिति भाइराल है ये ऑफिशियल वर्जन की क्राइम ब्रांच एसआईटी ये धुआंबाण ये जामुकोली गप पार्ट टू आंको उपरे बिल्कुल भरोसा नहीं परीर बापा मां करो से माने पिटीशन दायर करिसंती सुप्रीम कोर्ट रे ए आवेदन करिसंती परी घटना रो सीबीआई तदंत हो ता सहित राज्य रो निखोज 27,000 पिलांको खोजिया पाई सीबीआई तदंत हो कारण ये अंग तस्करी रो सांघातिक अभियोग आसुची आउ अंग तस्करी राज्यर सबुठारु बड़ गुरुत्वपूर्ण प्रसंग एथिपाई ये छोट पिला 26,000 निखोज पिलांको बापा माँ भावाबेग कथा आउ तांकर जीवन रो कथा से माने गरीब बोली तांकर जीवन रो कण वैल्यू नहीं कैप्टन दिव्यशंकर मिश्रा आउ केते दिन मुहरे तुंडी मारिकी बसिबे केते दिन उत्तर तो रखंतु ये गोटे माँ कांदुची ये गोटे माँ लड़े करुची किंतु आपना ये पूरा प्रशासन ये पुलिस व्यवस्था ता विरोध रे छिड़ा हिचे ये चार्जसीट उपर पूरा नजर रही अर्गस प्रथम रु खबर को बड़ करी ये बड़ प्रसंग परीर बापा माँ सहित ढाई आग को भी आसब आदि भुआ बुलाई चेष्टा करणमाम सहित मिसिकी ताले ये हो पारे ये जगुआई मीडिया नुह ये अर्गस ता दायित्व निभेब एवं विश्लेषण कर जो जो तथ्य दौंट तार विश्लेषण कर भर को जीव आए बाहर कर जे केमिति आपण प्रमाणित करिवे जे ए अभियुक्त नाबालक दोषी बोली जदि प्रमाणित करि परिबेनी ताहाले भी परिकु न्याय मिलिवो मिलिबनी आउ जदि ये खसी जाए आउ जदि ये बकरा हेय थाए ताहाले भी परिकु न्याय मिलिबनी ताहाले परिकु न्याय प्रहसन नुह कि ये राज्य सरकार को प्रायोजित षडयंत्र ए संपर्कित टिकनिक खबर आम आपण सामना को आनबू खुलासा करूँ कि वर्तमान समय शेष होगा अर्गस बिग ब्रेकिंग को एट रखुची नमस्कार।